ନମସ୍କାର। ଆସନ୍ତୁ, ଆଜି ସୁଜିର ଗୋଟେ ପୋଡ଼ପିଠା କରିବା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଯାଆନ୍ତି, ସେତେବେଳେ ସେଠି ସୁଜି ପୋଡ଼ପିଠା ଖାଆନ୍ତି। ତେଣୁକରି ଆମେ ତାରି ଉପଲକ୍ଷେ ଆଜି ଗୋଟେ ସୁଜି ପୋଡ଼ପିଠା ବନେଇବା। ପ୍ରଥମେ ଆମେ ଏଇ ସାମଗ୍ରୀ ଗୁଡ଼ାକ ସବୁ ନେଇଛି: ସୁଜି, ଚିନି, ଦହି, ନଡ଼ିଆ, ଦହି ଛେନା ଏବଂ ସଜେଇବା ପାଇଁ ତାର ନେଇଛି ଭଜା ନଡ଼ିଆ, କାଜୁ, କିଛି ଗୋଲମରିଚ ଗୁଣ୍ଡ, ପାନ ମଧୁରୀ, ଛେଚା ଅଦା, ତେଜପତ୍ର, ସୋଢ଼ା। ପ୍ରଥମେ ଆମେ ଦହି ଏବଂ ଚିନିକୁ ଫେଣ୍ଟି ନେବା। ଦେଖନ୍ତୁ, ଦହି ଚିନିକି ଭଲ ଭାବରେ ଏଠି ମୁଁ ଫେଣ୍ଟି ନେଲି। ଦହି ଚିନି ଭଲକି ଫେଣ୍ଟି ହେଇଗଲା। ଦେଖନ୍ତୁ, ଏଇ ଗିନାରେ ମୁଁ 2 ଗିନା ସୁଜି ନେବି। ଯେହେତୁ ଚିନି ଯେତିକି ନେଇଛି, ସେଇ ପରିମାଣରେ 2 ଗିନା ମୁଁ ସୁଜି ନେବି। ସୁଜିକି ପକେଇକି ଏଥିରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ସୁଜି, ଦହି, ଚିନି ଏଇଟା ଗୋଟେ ମିଶ୍ରଣ ହେଇଗଲା। ଆକୁ ଆମେ ଗୋଳେଇ ନେଲେ। ଦେଖନ୍ତୁ, ଏଇ ବଟରଟା ଟିକେ ମୋଟା ହେଉଛି, ତେଣୁ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏଥିରେ ଗୋଳେଇ ନେବା। ଟିକେ ଟିକେ ପାଣି ଦେଇକି ଆମେ ଗୋଳେଇବା। ଦେଖନ୍ତୁ, ଗୋଳେଇ ହେଇଗଲା। ଆକୁ ଆମେ ଗୋଳେଇ ସାରିକି ଅଧଘଣ୍ଟା ଛାଡ଼ିଦେବା ଫୁଲିବା ପାଇଁ। ଅଧଘଣ୍ଟା ଛାଡ଼ିଦେବା ଫୁଲିବା ପାଇଁ। ତାପରେ ଅବଶିଷ୍ଟ ଜିନିଷ ଗୁଡ଼ିକ ଗୋଳେଇବା। ଆସନ୍ତୁ ଦେଖିବା, ବଟରଟି, ସୁଜି, ଦହି, ଚିନିର ବଟରଟି କେମିତି ହେଇଯାଇଛି। ଏତିକି ବେଳେ ଆମେ ପକାଇଦେବା ଟିକେ ଅଧ ଚାମଚ ସୋଢ଼ା, ଛେଚା ଅଦା, ପାନମଧୁରୀ, ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଗୋଟେ ତେଜପତ୍ରକୁ ମୁଁ ଖଣ୍ଡ ଖଣ୍ଡ କି ଛିଡ଼େଇ ଦେଇଛି, ଏଥିରେ ପକାଇଦେଲି। ଏଗୁଡ଼ିକ ସବୁ ପକାଇ ଦେଇକି ଆମେ ଆଉ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଏଥିରେ ମୁଁ ଦହି ଛେନା ଦେଉଛି। ଦହି ଛେନାକୁ ଭଲକି ହାତରେ ଗୁଣ୍ଡ ଗୁଣ୍ଡ କରିଦେଉଛି। କୋରା ନଡ଼ିଆ ମଧ୍ୟ କିଛି ପକାଇ ନେଉଛି। ଏଗୁଡ଼ିକ ସବୁଗୁଡ଼ାକ ମିଶ୍ରଣ ଦେଇକି ଏଲାଇଚି ଗୁଣ୍ଡ ମଧ୍ୟ କିଛି ଏଥିରେ ପକାଇ ଦେଉଛି। ସବୁଗୁଡ଼ିକ ପୁଣି ଏଥିରେ ଫେଣ୍ଟି ନେବା। ଦେଖନ୍ତୁ, ଭଲକି ସବୁ ଫେଣ୍ଟି ହେଇଗଲା। ବଟରଟି ଏଇ ଟାଇପ୍ର କରିବେ, କାରଣ ଆଉ ଟିକେ ଆମେ ପାଣି ଦେଇଦେବା, କାରଣ ଟିକେ ମୋଟା ଲାଗୁଛି। ଟିକେ ଅଳ୍ପ ଟିକେ ପାଣି ଦେଇକି ଆମେ ପୁଣି ଗୋଳେଇ ନେବା। ବଟରଟି ଯେମିତି କରୁଛି, କାରଣ ଏଥିରେ ସବୁ ଖଟା ଜିନିଷ ଦିଆହେଇଛି, ଦହି ଦିଆହେଇଛି, ଦହି ଛେନା ଦିଆହେଇଛି। ଆକୁ ମୁଁ ଜନ୍ତିନି, ତେଣୁକରି ଆକୁ ଟିକେ ସବୁ ଜିନିଷ ପକେଇକି ହାଲକା ହାଲକା ଫୁଲକା ଭାବରେ ତାକୁ ଆମେ ଗୋଳେଇ ନେଉଛେ ସବୁ। ଦେଖନ୍ତୁ, ଗୋଟେ ଚାମଚ ଘିଅ ଏଥିରେ ଦେଉଛି। ଘିଅଟାକୁ ପକେଇକି ପୁଣି ଭଲକି ଫେଣ୍ଟି ନେବା। ଦେଖନ୍ତୁ, ସବୁ ଫେଣ୍ଟି ହେଇଗଲା। ଏଥିରେ ଲୁଣ ମଧ୍ୟ ଦେଇକି ମୁଁ ଏଇଖିଣା ଫେଣ୍ଟି ନେଇଛି। ମହାପ୍ରଭୁଙ୍କ ପାଖରେ ଚିନି ଭୋଗ ହୁଏନି, ଗୁଡ଼ ଭୋଗ ହୁଏ। ତେଣୁକରି ଆପଣମାନେ ଗୁଡ଼ ପକେଇକି ମଧ୍ୟ କରିପାରିବେ। ବହୁତ ଲୋକ ଗୁଡ଼ ଖାଇବାକୁ ପସନ୍ଦ କରନ୍ତିନି ବୋଲି ମୁଁ ଚିନିରେ ପୋଡ଼ ପିଠାଟା କରିବା ପାଇଁ ଏଥିରେ ଚିନି ଦେଇଛି। ଆପଣମାନେ ଗୁଡ଼ ଦେଇକି ମଧ୍ୟ କରିପାରିବେ। ଟିକେ ମୁଁ ଘିଅ, ଦେଖନ୍ତୁ, ଏ ନନଷ୍ଟିକ୍ କଡ଼େଇରେ ଘିଅ ଟିକେ ଭଲକି ବ୍ରସ୍ କରିଦେଲି। ତାପରେ ଆମେ ପତ୍ର ଦେବା। ଯେହେତୁ କଦଳୀ ପତ୍ର ନାହିଁ, ମୁଁ ଏଥିରେ ଶାଳ ପତ୍ର ଦେଇଛି। ଦେଖନ୍ତୁ, ଶାଳ ପତ୍ରରେ ଟିକେ ଘିଅ ମାରିକି ମୁଁ ମଧ୍ୟ ନିଆଁରେ ଦେଖେଇ ଦେଇକି ଟିକେ ସେକି ଦେଇଛି। ତ ଏଥର ଆମେ ବଟରଟାକୁ ଏଥିରେ ଦେବା। ବଟର ଟିକେ ସବୁ ଏଥିରେ ମୁଁ ଆସ୍ତେ ଆସ୍ତେ ଦେଇଦେଲି। ଦେଖନ୍ତୁ, ପୁରା ବଟରଟାକୁ ଦେଇ ସାଇଜ୍ କରିଦେଲି। ଆକୁ ଆମେ ଡେକୋରେଟ୍ କରିଦେବା। ଡେକୋରେଟ୍ କଲେ ଟିକେ ସୁନ୍ଦର ଦେଖାଯିବ। ଆପଣମାନେ ସମସ୍ତେ ଜନ୍ତିକି ସୁଜି ପିଠା କରୁଛନ୍ତି, କେହି ବିରିରେ ଦେଇକି ଗୋଳେଇକି ପିଠା କରୁଛନ୍ତି। ମୁଁ ଜନ୍ତି ନାହିଁ। ଏଥିରେ ଦହି, ଦହି ଛେନା, ନଡ଼ିଆ, ଅଦା, ପାନମଧୁରୀ, ଏଲାଇଚି ଗୁଣ୍ଡ ଦେଇକି ଆକୁ କରିଛି ସୁଜିରେ। ଦେଖନ୍ତୁ, ସବୁବେଳେ ଯେତିକି ଚିନି ନେବେ, ତାର ଡବଲ ସୁଜି ନେବେ। ଦେଖନ୍ତୁ, ମୁଁ ଏଇଭଳିଆ ତାକୁ ଡେକୋରେଟ୍ କରିନେଲି ଏବଂ ଆକୁ ଏଇଖିଣା 45 ମିନିଟ୍ରୁ ଘଣ୍ଟାଏ ପର୍ଯ୍ୟନ୍ତ, ଘଣ୍ଟାଏରୁ 45 ମିନିଟ୍ ଭିତରେ ହେଇଯିବା କଥା। ତଥାପି ଆମେ ଘୋଡ଼େଇ ନେବା, ପରେ ପୁଣି ଦେଖିବା ତାକୁ। ଆସନ୍ତୁ ଦେଖିବା, ପିଠାଟି ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ, ଛୁରୀରେ କିଛି ଲାଗୁନି। ପୋଡ଼ ପିଠାଟି ଆମର ହେଇଗଲାଣି। ଏଇଟା ଠିକ୍ 45 ମିନିଟ୍ ଲାଗିଲା ଏ ପିଠାଟି ହେବାକୁ। ତାକୁ ଆମେ ଆଉ କିଛି ସମୟ ଛାଡ଼ି ଦେଇକି ତାପରେ କାଢ଼ି ନେବା। ଥଣ୍ଡା ହେଇ ଆସିଲାଣି। ଆସନ୍ତୁ, ତାକୁ ଆମେ ଓଲଟେଇ ନେବା। ଓଲଟେଇ ନେଲେ ତାପରେ ଆମେ ଯେଉଁ ପତ୍ର ଦେଇକି ତାକୁ ପୋଡ଼ିଥିଲେ, ସେ ପତ୍ର ଗୁଡ଼ିକ ବି ଆମେ କାଢ଼ି ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ପୋଡ଼ି ହେଇଯାଇଛି। ତାକୁ ପୁଣି ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁଜି ପୋଡ଼ ପିଠାଟି ହେଇଛି। ଦେଖନ୍ତୁ, ଆମେ କାଟିକି ଟିକେ ଦେଖିବା ପିଠାଟି ଆମର କେମିତି ହେଇଛି। ଦେଖନ୍ତୁ, ପିଠାଟି ଆମେ କାଟି ନେଲେ। ପିଠାଟି କେଡ଼େ ସୁନ୍ଦର ସ୍ପଞ୍ଜି ହେଇଛି ଏବଂ ସୁନ୍ଦର ଦେଖାଯାଉଛି। ଚିନିରେ ହେଲେ ମଧ୍ୟ ଏ ପୋଡ଼ ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଗୁଡ଼ରେ କରିବେ, ଖାଇବେ ଆଉ କେମିତି ହେଇଛି ଏ ପିଠା ରେସିପିଟି ଦୟା କରିକି ଆପଣ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ବି ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।